ସତର ତ କେବେ ହେଲାନି। ସ୍ୱପ୍ନରେ ଟିକେ ଝିଅ ସହ ବୁଲୁଥିନି, ସେଟା ବି କରେଇ ଦେଲୁନି। ହଁ, ସ୍ୱପ୍ନରେ ଖାଲି ଝିଅମାନଙ୍କୁ ବୁଲିବା କଥା ଭାବେ। କେବେ ଭାବିଛୁ ବୋଉକୁ ବୁଲିବା କଥା? ତତେ କେତେ ଥର କହିଲେଣି ମାମୁଁ ଘର ନବାକୁ, ମତେ କେବେ ନେଇକି ଯାଇଛୁ? ଆଲୋ ବୋଉ, ତ ସ୍ୱପ୍ନରେ ମାମୁଁ ଘରେ କେମିତି ନେବି? ହଁ ହଁ, ଖାଲି ଝିଅମାନଙ୍କୁ ସ୍ୱପ୍ନରେ ବୁଲେଇ ପାରିବୁ, ମାଆକୁ କେବେ ମାମୁଁ ଘରେ ନେଇପାରିବୁନି। ହେ, ତୋ ସହ ଯୁକ୍ତି କରି ହଉନି। ମୁଁ ଯାଉଛି ବ୍ରଶ କରିବି, ମୋ ପାଇଁ ଖାଇବାକୁ ବାଡ଼ି ରଖିଦେ। ହଁ ହଁ ହଁ, ମୁଁ ତ ସବୁ ଏଇ କାମ ପାଇଁ ଅଛି। ଆଉ ଘର କାମ, ସକାଳୁ ଉଠୁ ଘର ଖରକ, ବାପାକୁ ଉଠା, ପୁଅକୁ ଉଠା, ତାକୁ ପାଣି ଦେ, ଆକୁ ପାଣି ଦେ। ମୁଁ ଏ ଘରର ଚାକରାଣୀ ଗୋଟେ ନାଇଁ? ହଉ ହଉ, ଏଇଠି ବସିଥା, ମୁଁ ଖାଲି ଆଣିବି, ଖୋଇଦେମି ତତେ। ବୋଉ, ତ ଗୋଡ଼ ଧରୁଛି, ତୁ ଆଉ ପାଟି କରନା, ମୁଁ ନିଜେ ଯାଉଛି ଖାଇଦେବି। ବୋଉ, ମୋର ଭୁଲ ହେଇଛି। ତୁ ପୋଛା ମାରୁଥିଲୁ ବୋଲି ମୁଁ ଦେଖିନି। ହଁ ହଁ ହଁ, ଏଗୁଡ଼ାକ ତତେ କାହିଁ ଦେଖାଯିବ? ତୋ ଆଖିରେ ତ ସେ ଝିଅ ଖାଲି ନାଚୁଛି ଆଉ। ହେଲେ ବୋଉ, ସେ ଝିଅ ତ ସ୍ୱପ୍ନରେ ଥିଲା, ଏଠି କେମିତି ଆସିବ? ସେ ଝିଅ ତ ସ୍ୱପ୍ନରେ ଏଠି ଆସିପାରିବନି, ତୁ ବି ମତେ ସ୍ୱପ୍ନରେ ମାମୁଁ ଘରେ ନେଇପାରିବୁନି। ହେ ପ୍ରଭୁ ପ୍ରେମାନନ୍ଦ ଶ୍ରୀକୃଷ୍ଣ ଜଗନ୍ନାଥ, ମତେ ଉଠେଇ ନିଅ ପ୍ରଭୁ, ମୁଁ ଏମାନଙ୍କ ସହ ରହିପାରିବିନି। ହେଲେ ବୋଉ, ତୁ ଯଦି ମରିଯିବୁ, ମତେ ଖାଇବାକୁ କିଏ ଦବ? ହେ ପ୍ରଭୁ, ଦେଖିଲେ, ଏମାନଙ୍କୁ ଖାଲି ଖାଇବା ଦେଖାଯାଉଛି, ମୋ ମରିବା ଦେଖାଯାଉନି। ହଉ, ମୁଁ ମରିଗଲେ ତମେ ଯଦି ଖୁସି ହବ, ମୁଁ ଯାଉଛି ମରିବି। ବୋଉ, ଏମିତି କଣ କହୁଛୁ? ବୋଉ, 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 ଆହା। कैसा है दुनिया, कैसा मजदूरिया, मैंने नजर से तुझे छू लिया। କଣ ହେଇଛି ଲୋ ମା? କାହିଁ କାନ୍ଦୁଛୁ? କେତେ କଷ୍ଟରେ ମେଥପ୍ଲସ୍ ଲଗେଇ ଆଖିରୁ ଲୁହ କାଢି ରିଲ୍ସ କରିଥିଲି, ତୁ ମୋର ସବୁ ବେକାର କରିଦେଲୁ। ମୋ ମୁଣ୍ଡ ବିନ୍ଧୁଥିଲା, ତତେ କହିଲି ମେଥପ୍ଲସ୍ ଲଗେଇଦେନି, କହ ମୋ ବୋଉ ମୋ ହାତ ପୋଡୁଛି। ଆଉ ଏ ଟିପିଟା ପକେଇଲା ବେଳକୁ ଆଉ ହାତ ପୋଡୁନି। ଆଲୋ ବୋଉ, ତୁ କଣ ଜାଣିବୁ ରିଲ୍ସରେ ଡାଇଲଗ ମାରିବା କେତେ କଷ୍ଟ? କଣ କହିଲୁ, କଣ କହିଲୁ? ମତେ ଡାଇଲଗ ମାରି ଆସେ ନା? ଏ ଶୁଣ। ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲୁ ମଝି ଦରିଆରେ, ଧରି ଆଣିଥିଲି ତତେ। ଟାକରା ଗାଲରେ ମାଂସ ଲାଗିଲା, ଜବାବ ଦଉଛୁ ମତେ। ହଁ ହଁ, ଭଲ ଡାଇଲଗ ମାରିଲୁ, ହେଲେ କହିଲୁନି ଏତେ ଜୋର କବାଟ ଖୋଲି କୁଆଡ଼େ ଆସିଥିଲୁ? ମୁଁ ଆଉ ତମ ଦି ଜଣଙ୍କ ଜଞ୍ଜାଳ ସହିପାରୁନି, ମୁଁ ମରିବାକୁ ଆସିଥିଲି। ଆଲୋ ବୋଉ, ତୁ ଯଦି ମରିଯିବୁ, ତାହେଲେ ମୋ ମେକଅପ୍ ପଇସା କିଏ ଦବ? ହେ ପ୍ରଭୁ ପ୍ରେମାନନ୍ଦ କୃଷ୍ଣ ଜଗନ୍ନାଥ, ମତେ ଫାଇନାଲ ଉଠେଇ ନେଇଯାଉ, ମୁଁ ଆଉ ଏଠି ବଞ୍ଚି ପାରିବିନି। ମାଳତୀ, ମାଳତୀ, ଗୋଟେ ଗ୍ଲାସ୍ ପାଣି ଆଣିଲ। ମାଳତୀ, ମାଳତୀ, ଗୋଟେ ଗ୍ଲାସ୍ ପାଣି ଆଣିଲ। ତମ ଆଖି ଖାଲି କଣ ମୁଁ ଦେଖାଯାଉଛି? ତମ ଝିଅକୁ ପାଣି ନେଇକି ଦେଇଦବ। ଆରେ, ସେ ଛୋଟ ଛୁଆଟା କ'ଣ ପାଣି ଆଣିକି ଦବ? ତମେ ପାଣି ଆଣିକି ଦିଅ। ମାଳତୀ, ପାଣି ଗ୍ଲାସ୍ ଦଉନ, ତଣ୍ଟିଟା ଶୁଖି ଯାଉଛି। ଥରେ କହିଲି, ଦି ଥର କହିଲି, ତତେ କେଇ ଥର କେଇ ଥର କହିଲି? ହେଲେ ମାଳତୀ, ମୋ ତଣ୍ଟି ପୁରା ଶୁଖି ଯାଇଛି। ତଣ୍ଟି ଓଦା ପାଇଁ ବୁନ୍ଦେ ତ ପାଣି ଦିଅ। ପାଣି ନେଇଯାଅ, ପାଣି ନିଅ। ହେଲେ ମାଳତୀ, ପାଣି ତ ଦେଲ, ତଣ୍ଟି ଓଦା ହେଲାନି। ତଣ୍ଟି ଓଦା ହେଲା ତ? କଣ କହିଲୁ, କଣ କହିଲୁ? ତଣ୍ଟି ଓଦା ହେଲା? ଥାଉ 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 ମାଳତୀ, ମୁଁ ନିଜେ ପାଣି ପିଇଦେବି, ଥାଉ। ବାପା, ବୋଉ ବହୁତ ଦିନ ହେଲା ଘରେ ଆଇଁଷ କରିନି। ବାପା, ଆଇଁଷ ଖାଇବାକୁ ବହୁତ ଇଚ୍ଛା ହଉଛି। ଆଚ୍ଛା, ହେଲେ ମାଳତୀ ତ ଯୋଉ ଭଳିଆ ରାଗିକି ମତେ ପାଣି ଟୋପେ ଦଉନି, ରାତିରେ ଖାଇବାକୁ କଣ ଦବ? ଶୁଣ, ଗୋଟେ ପ୍ଲାନ୍ ଅଛି। ହଉ ବାବା, ଠିକ ଅଛି, ମୁଁ ଟିକେ ଆସେ। ହଉ ଯା ପୁଅ, ଯା। ହ୍ୟାଲୋ, ହଁ ମାମୁଁ, ଆଜି ଆସିବ? ହଉ ହଉ, ମୁଁ ବୋଉ କହିଦଉଛି। କ'ଣ କହିଲୁ, କ'ଣ କହିଲୁ? ଭାଇ ଆସିବ ଆଜି। କ'ଣ ହେଲା, କ'ଣ ହେଲା? ମୋ ଶଳା ଆସିବ ଆଜି? ତାହେଲେ ମଟନଟା ହବ ଆଉ। ବାପା, ସରୋଜ, ଟିକେ ଶୁଣିଲୁ? ହଁ ହଁ ବୋଉ, କହୁନୁ। ବାପାକୁ ତୁ ଯା, ପଇସା ନେଇଯା, ମଟନ, ମିଠା ଆଉ ବାଗଦା ଚିଙ୍ଗୁଡ଼ି ନେଇଯିବୁ। ହେଲେ ବୋଉ, ରାତିରେ ବାଗଦା ଚିଙ୍ଗୁଡ଼ି କୋଉଠୁ ମିଳିବ? ହଁ, ମୁଁ ଠିକ୍ ଅଛି, ଯାଉଛି ଆଣିବି। ଆରେ, ତୋ ବୋଉ ତ ବହୁତ ଦିନ ହେଲାଣି ମଟନ କରିନି। ମଟନଟାକୁ ଯଦି ଡାଲମା କରିଦିଏ, ଆମକୁ ତ ଡାଲମା ଭାବି ଖାଇବାକୁ ପଡ଼ିବ। ବାପା, ବଢିଆ ବାସ୍ନା ହଉଛି। ଲାଗୁଛି ବୋଉ ଆଜି ଭଲ ରୋଷେଇ କରିଥିବ। ବାପା, ସରୋଜ। ହଁ, ହ୍ୟାଲୋ, କ'ଣ ହେଲା ମାମୁଁ? ଆସିବନି? ହଉ ହଉ, ମୁଁ ବୋଉ କହିଦେଉଛି ଆଉ। ହଁ, ସେ ଆସିବନି। ମୁଁ ଏତେ ସବୁ ଖାଇବା କରୁଛି, କିଏ ଖାଇବ? ମାଉସୀ, ମାଉସୀ, ଟିକେ ବାହାରକୁ ଆସିଲ। ଆରେ ପୁଅ, ଘରକୁ ଆସୁନୁ। ମୋର ଘରକୁ ଯିବା ଦରକାର ନାହିଁ। ତମ ପୁଅକୁ ଡାକ। କ'ଣ ହେଲା ବୋଉ? ହେଇ, ଆସିଗଲା। କ'ଣ ପଚାରେ କଥା ପଚାରେ। ହେଇ ହେଇ, ଦେଖ ତମ ପୁଅ କୋଉ ଭଳିଆ ମୋ ଭଉଣୀକି ମେସେଜ କରିଛି। ଏଭଳିଆ ବାଜ୍ୟ ପିଲା ମୁଁ ମୋ ଜୀବନରେ ଦେଖିନି। କ'ଣ କହିଲୁ, କ'ଣ କହିଲୁ? ମୋ ପୁଅ ବାଜ୍ୟ ପିଲା? ତୋ ଭଉଣୀଟା ଭାରି ଭଲଟା। ଗୋଟେ ହାତରେ କେବେ ତାଳି ବାଜେନି। ତୋ ଭଉଣୀ ମେସେଜ କରିଥିବ ବୋଲି ମୋ ପୁଅ ମେସେଜ କରିଥିବ। ମୋ ପୁଅକୁ ବାଜ୍ୟ ପିଲା କହିବା ଆଗରୁ ତୋ ଭଉଣୀ ଥରେ ପଚାରିଦେ। ଆଉ ଥରେ ଯଦି ମୋ ପୁଅ ନାଁରେ କହିଥିବୁ, ତାହେଲେ ମୋତେ ଚିହ୍ନିଥିବୁ। ହଉ ହଉ ମାଉସୀ, ଆଉ ପାଟି କର ନା। ମୁଁ ଯାଉଛି, ଯାଉଛି। ତୁ ମୋତେ ଏମିତି ଅନେଇଛୁ? ଆଗରୁ କ'ଣ କେବେ ଦେଖିନଥିଲୁ କି? ଦେଖିଥିଲି, ହେଲେ ଜାଣିନଥିଲି। ଆଜି ଜାଣିଗଲି।